ଭାଇ, କାଲି ଜଣେ ଉପଜିଲ୍ଲାପାଳଙ୍କ ଘରୁ 3 କୋଟି ଟଙ୍କା କ୍ୟାସ୍ ବାହାରିଛି। ସେ ଅଧିକାରୀ 19ରୁ 20 ଥରେ ଲାଞ୍ଚ ନେଇକି ସସ୍ପେଣ୍ଡ ହେଇଥିଲେ। କିନ୍ତୁ 2.5 ବର୍ଷରେ 3 କୋଟି ଟଙ୍କା କୋଉଠୁ ଆଣିଲେ? ଏବେ ଚର୍ଚ୍ଚା ହେଉଛି ସେ ଟଙ୍କା ଅଧିକାରୀଙ୍କ ଘରେ ବିଜେପି ନେତା। ଦେଖନ୍ତୁ, ଇଏ ହେଉଛି ନମ୍ବର ୱାନ୍ ଓଡ଼ିଶା, ଦୁର୍ନୀତି ମୁକ୍ତ ଓଡ଼ିଶା। ଯଦି ଦୁର୍ନୀତି ମୁକ୍ତ ଓଡ଼ିଶା, ତାହେଲେ 2.5 ବର୍ଷ ଚାକିରିରେ ନବରଙ୍ଗପୁର ଉପଜିଲ୍ଲାପାଳ ଦାୟିତ୍ୱରେ ଅଛନ୍ତି, କିନ୍ତୁ ସେ ସମ୍ପୂର୍ଣ୍ଣ ପୋଷ୍ଟିଂ ହେଇନାହାନ୍ତି। ଦାୟିତ୍ୱରେ କିଏ ରଖିଲେ? ରାଜ୍ୟ ସରକାର ରଖିଛନ୍ତି କି ଜିଲ୍ଲାପାଳ ରଖିଛନ୍ତି? କିଏ ରଖିଛନ୍ତି? 2.5 କୋଟି ଟଙ୍କା ତ 3 କୋଟି ଟଙ୍କା ଉପରେ ଆସିଲା, ଏଇଟା କୋଉଠୁ ଆଣିଛନ୍ତି? ଇଏ ବାଲି ମାଫିଆଙ୍କର ଟଙ୍କା। ବାଲି କିଏ ନେଉଛି? ଛତିଶଗଡ଼ ବାଲା ବାଲି ମାଫିଆ ଅଛନ୍ତି ସେଇଥିରେ ଏବଂ ପଥର ମାଫିଆ। ଯେତେ ଯୋଜନା ଆସୁଛି ରାଜ୍ୟ ସରକାରଙ୍କର, ସବ୍ କଲେକ୍ଟର ତା ଭିତରେ ଗୋଟେ ମେମ୍ବର ଅଛନ୍ତି। ଲୁଟି ଖାଇଛନ୍ତି, ଠକି ଖାଇଛନ୍ତି ତାଙ୍କ। ଏଇଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏଇଟା ତାଙ୍କ ପଇସା ନା ୟା ପଛରେ ଆଉ କାହାର ପଲିଟିକାଲ ଲୋକଙ୍କର ରହିଛି ପଇସା? କୋରାପୁଟ ଜିଲ୍ଲାର କୋଉ ପଲିଟିକାଲ ଲୋକ, ତାଙ୍କ ପାଖରେ, କାହା ପାଖରେ ପଇସା ରହିବ? ଯେ ଏଇଟା ଯାହା ପାଖରେ ଅଛି, ସେ ହାରି ଯାଉଛନ୍ତି।